ସେମାନେ ବି ତ ଆମର ସାଙ୍ଗ ଅଟନ୍ତି ନା। ସେମାନେ ବି ବୋଧେ ତୁମକୁ ବଧାଇ ଦେବା ପାଇଁ ଏହି ଆଡ଼କୁ ଆସିଛନ୍ତି। ଶିକାରୀ କୁକୁରଙ୍କ କଥା ଶୁଣି ଶୃଗାଳ ବହୁତ ଜୋରରେ ଥରିବାକୁ ଲାଗିଲା। ସେ ପୁରାପୁରି ଡରିଗଲା, କାହିଁକି ନା ତାକୁ ଲାଗିଲା ଯଦି ସେ ଆଉ କିଛି ସମୟ ଏଠାରେ ରହେ ତାହେଲେ ଏ କୁକୁଡ଼ା ତାର ଶିକାର ହଉ କି ନ ହଉ ସେ ନିଜେ ଶିକାରୀ କୁକୁରମାନଙ୍କର ଶିକାର ହୋଇଯିବ। ସେଥିପାଇଁ ସେ ନିଜର ଜୀବନ ବଞ୍ଚାଇବା ହିଁ ଭଲ ଭାବିଲା ଆଉ ସେଠାରୁ ଜୋରରେ ପଳେଇଗଲା। ଯିବା ସମୟରେ ଶୃଗାଳକୁ କୁକୁଡ଼ା ହସି ହସି କହିଲା, ଆରେ ଭାଇ, କୁଆଡ଼େ ଯାଉଛ? ଏବେ ତ ଆମେ ସମସ୍ତେ ସାଙ୍ଗ, ତ ଡର କୋଉ କଥାରେ, ଟିକେ ରହିଯାଅ। ଶୃଗାଳ କହିଲା, ଭାଇ ହଁ, ସାଙ୍ଗ ତ ଅଟେ, କିନ୍ତୁ ବୋଧେ ଏ ଶିକାରୀ କୁକୁରମାନଙ୍କୁ ଜଣା ନାହିଁ। ଆଉ ଏହି କଥା କହି ଶୃଗାଳ ଜଙ୍ଗଲରେ କୁଆଡ଼େ ଗାୟବ ହୋଇଗଲା। ତ ଏହି କାହାଣୀରୁ ଆମକୁ ଶିଖିବାକୁ ମିଳିଲା କି ଦୁଷ୍ଟ ଲୋକମାନଙ୍କ ସହ ଏଇଭଳି ବ୍ୟବହାର କରିବା ଉଚିତ।